ବ୍ୟୁଟି ରହିଛି, ବ୍ୟୁଟି ସ୍ପଟ୍ସ ରହିଛି, ଯେଉଁ ବଢ଼ିଆ ବଢ଼ିଆ ଜାଗା ରହିଛି ଏ ଆଖପାଖରେ, ଆପଣ ଦେଖିଲେ ଜାଣିପାରିବେ ଯେ ଓଡ଼ିଶାର ସୌନ୍ଦର୍ଯ୍ୟ କ'ଣ ଏବଂ ସେସବୁ ଜାଗାକୁ ନେଇକି ଆମେ ୟୁଟିଲାଇଜ୍ କରୁଛୁ ଯେତେ ନ୍ୟାଚୁରାଲ ୱେରେ ହେଇପାରିବ। ଇଟ୍ସ ମୁଁ କହିବି ରିଅଲିଷ୍ଟିକ୍ ସିନେମା, ତେଣୁ ଆପଣ ଲୋକେସନ୍ ଦେଖିଲେ ହିଁ ଜାଣିପାରିବେ। ଏବଂ ଅନ୍ ସ୍କ୍ରିନ୍ ରୋମାନ୍ସ କହିଲେ ଶର୍ମିଳା ସହ ବହୁତ ଭଲ ଏକ୍ସପିରିଏନ୍ସ ହୋଲ୍ଡର ସିଏ ବି, ଆଣ୍ଡ ମୋତେ ବି ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି, ବହୁତ କୋଅପରେଟିଭ। ଏବଂ ପ୍ରତ୍ୟେକଟି ସଟ୍ ହଉ ୟା ସିନ୍ ହଉ ୟା କୌଣସି ବି ସିକ୍ୱେନ୍ସର ସୁଟ୍ ହେଲେ ବି ଆମେ ଏକାଠି ବସୁ, ସେ ଡିସ୍କସ୍ କରୁ, ଆଣ୍ଡ ଦେନ୍ ସ୍ପଟ୍କୁ ଯାଉଛୁ। ବହୁତ କିଛି ଜିନିଷ ଚେଞ୍ଜ ହେଇଛି ଆଣ୍ଡ ବହୁତ କିଛି ଜିନିଷ ମୁଁ କରିଛି ଏ ଫିଲ୍ମରେ, ବହୁତ କିଛି ଜିନିଷ କରିବାକୁ ମିଳିଲା ମୋତେ ଏ ଫିଲ୍ମରେ। ଯେମିତିକି ମୁଁ ଏଇଠି ସ୍କୁଟର ଚଲେଇଛି, ଜିପ୍ ଚଲେଇଛି, ଆଉ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଅଛି ଏଇଠି ହିରୋଇନ୍ର, ଯେଉଁଟାକି ନର୍ମାଲି ମାନେ ବେଶୀ କେଉଁ ଫିଲ୍ମରେ ଦେଖିବାକୁ ମିଳେନି। ତ ମୁଁ କହିବି ବହୁତ ଡିଫରେଣ୍ଟ ଅଛି କ୍ୟାରେକ୍ଟର। ଆଇ ଆମ୍ ଫିଲିଂ ଭେରି ମଚ୍ ଫର୍ଚ୍ୟୁନେଟ୍ ଫର୍ ଦ୍ୟାଟ୍, କାହିଁକି ନା ଇଟ୍ସ ଆବାଉଟ୍ ଲକ୍। ଫାର୍ଷ୍ଟ ଫିଲ୍ମ ପରେ ସେକେଣ୍ଡ ଫିଲ୍ମ ମିଳିବା, ଦ୍ୟାଟ୍ ଟୁ ଇନ୍ ଏ ବିଗ୍ ବ୍ୟାନର୍ ଲାଇକ୍ ସାର୍ଥକ, ତ ଏଇଟା ଗୋଟେ ଲକ୍ର କଥା। ଆଉ ତା ସହିତ ଫିଲ୍ମ ମିଳିଲା ବି କେତେ ପୁରା ସୁନ୍ଦର ସୁନ୍ଦର ଗୀତ ବି ଅଛି ଏ ଫିଲ୍ମରେ, 8 ଗୀତ ଅଛି, ଆଉ ସୁନ୍ଦର ସୁନ୍ଦର ସିଙ୍ଗର୍ସ ବି ଅଛନ୍ତି, ସୁନ୍ଦର ସୁନ୍ଦର ରାଇଟର୍ସ ଲେଖିଛନ୍ତି। ତ ମୁଁ ନିଜକୁ ବହୁତ ଲକି ଫିଲ୍ କରିବି ଯେ ଅଣ୍ଡର ସାର୍ଥକ ମୁଁ ଫିଲ୍ମ କରୁଛି, ତା ସହିତ ଏତେ ବଡ଼ ଡାଇରେକ୍ଟର ସୁଶାନ୍ତ ମଣିଙ୍କ ସହିତ। ତ ନିଶ୍ଚିତ ମୁଁ ମାନେ ନିଜକୁ ବହୁତ ଲକି ଫିଲ୍ କରୁଛି।